नमस्कार। आम समस्ते छोट बेले इंग्राजी अनुवाद पाठ पढ़ी से पचरा जाए निज ना को इंग्राजी रे ट्रांसलेट कर आम जो कहते कौन जमीती कि मो ना देवाशीष माई नेम इज देवाशीष कितना कहा जा मो देशर ना भारत से आम कौन माई कंट्री नेम इज इंडिया यहाँ गोटे आश्चर्य लगुनी आपको इमिती केमी गोटे ना रो ट्रांसलेट केमी होती पाकिस्तान रो ना ट्रांसलेट हो पानी जदि अमेरिकार ना ट्रांसलेट हो पानी जदि रूस रो ना ट्रांसलेट हो पानी जदि इंग्लैंड रो ना ट्रांसलेट हो पानी तेल आम देशर ना को भारत रु इंडिया केमी कर माई कंट्री नेम इज इंडिया कहीं कहुदी आम ओडिया कौन मो देशर ना हूँ भारत आम तक इंग्राजी में माई कंट्री नेम इज इंडिया कहीं कौन तो ये गोटे बहुत बड़ विषय आपे भावी कि ना आम जानू कि भावार विषय जदि मो निज ना ट्रांसलेट कर मो देशर ना को केमी ट्रांसलेट करवाद इंग्राजी में कला बेले तार नाटा अलग केमी हो जाए तेणु ये विषय गोटे गंभीर विषय आलोचना करवा से आज आम सागर अच्छा जड़े समाज सेवी जी कि ओडार विभिन्न जिले में बुली बुली समाज सेवा कर जड़े यूथ आइकन कहले अतिरिक्त हे ना नाँ हूँ श्रीमान सुमंत घड़े आसतु सहित आलोचना करवा आज नमस्कार आपको स्वागत करमरक्षा को ये जो भारत को ट्रांसलेट कले इंडिया हो जाए बर्तमान ये भी गोटे बड़ चर्चार विषय तो आपण मतामत कौन रही देखु प्रथमत समस्त को आज ये जो कार्यक्रम को समस्त स्वागत करमस्कार कर जो प्रश्नटी आप पचारा हूँ गंभीर विषय अच्छी आपरे अधिक तर्जमा कर आवश्यकता अच्छे जे पृथ्वी रे जिते सबू देश अच्छी समस्त ना तांकर निज भाषार ना जमीती तो सेमती इंग्राजी में मध्य से समान रोज किंतु भारत रो ना बदल के इंडिया हो या पक्ष गोटे षड़यंत्र काम करें प्रथमतः जाणवा जे इंडिया नाटे आसला कौट जो इंग्रेज मान प्रवेश 1700 मसीहा पाखापाखी तापर इंग्रेज मान प्रवेश से समय इंडिया ना उत्पत्ति ता पूर्व ना भारत थिला तेणु जो मैंने विषय जाणी ना बुझी ना तो यापर तर्क कर बुझार आवश्यकता अच्छे संविधान सभा जिते संविधान सभा इंडिया ना को विरोध कराइला नेहरू संविधान सभा प्रभाव थी कारण सी टे इंग्राजी प्रति बेसी इनक्लाइनेसन बेसी से आड़क बेस ढलनी से नाटा को बलवत्तर रखिले कि प्रकृत में संविधान सभा भी चाहूला जे इंग्रेज माने जो इंडिया शब्द देखा हटे कि आमर मूल ना भारत रखा जाऊ ये हूँ प्रकृत कथा आम आहरी तर्जमा करवा आहरी बहुत गुड तथ्य मध्य सामना को आस तो ये ना पर जो इंडिया लिखा जाटा पर आवश्यक अच्छी ना केवे आवश्यकता ना प्रथम कथा इंडिया शब्द हटिया दरकार आवश्यकता अर्थ कौन जो पर कराई इंग्रेज समय से बलवत्तर हवा कथा नुह एवं से जो इंडिया नाटा बदल के भारत हबार आवश्यकता अच्छे तो ये समस्त कहवा उचित माई कंट्री नेम इज भारत निश्चिंत कहवा उचित कहीं देखो आपड़ यदि पुराण रामायण महाभारत आड़क जब भारत शब्दर कथा अच्छी भारत ना अच्छी तेहर आम जदि रामायण कथा कह रामायण गोटे गीत अच्छी जम्बूद्वीपे भारत खंडे भारत बर्षे आर्यावर्ते ये कथा अच्छी एक कथा आसला कौट रामायण तो बहुत पूर्व लिखाई सेमती आम यदि कह महाभारत महाभारत यदि आम पढ़ा तो महाभारत आदि पर्वर द्वितीय अध्याय 96 श्लोक में भारत ना अच्छी दुष्मंत शकुंतला पुत्र जी थे भरत ना भारत वर्ष बोली से कथा महाभारत अच्छी जदि आम विष्णु पुराण को जीवा विष्णु पुराण खंड द्वितीय तृतीय अध्याय द्वितीय खंड तृतीय अध्याय श्लोक अच्छी उत्तरंग समुद्रस्य हिमाद्रिश्चैव दक्षिणम वर्षतत् भारत नाम भारत यत्र संतति अर्थ कौन समुद्रर उत्तर एवं हिमालयर दक्षिण से जो भूमि अच्छे ताको भारत कहुए ता भितर रोकता लोक मान भारतीय बोली कहुए यहाँ विष्णु पुराण में अच्छी आम यदि मार्कंडेय पुराण को जी आम यदि लिंग पुराण को जी आम यदि अग्नि पुराण को जी आम यदि वायु पुराण को जी ए सबुति भारत ना अच्छे तेणुक अनादिकाल भारत वर्ष अच्छी ए सबू पुराण मैंने आमको प्रमाण दौरान तेणुक आम निश्चित जे भारत हूँ एक पुरतन ना भारत हूँ एक पुरतन संस्कृति तो ताक से ना को बदली बदल जा कथा नुहे कि इंग्रेज मैंने बदली जदि आक्रमणकारी मैंने आसिक बाहर देशर शासक मैंने आसिक बदल दे
ଆମେ ନିଶ୍ଚିତ ଆମ ମୂଳ ନାଁଟାକୁ ଗ୍ରହଣ କରିବା କଥା। ଯଦି ଆମ ଘରେ କୌଣସି ଚୋର ଆସି ପଶି ଜବରଦସ୍ତି ପଶି ଆମ ଘରର ନାଁଟା, ଆଗ କାଳରେ ସବୁ ଘର ନାଁରେ ଠାକୁରଙ୍କ ନାଁ ଦିଆଯାଉଥିଲା, ବାସୁଦେବ ନିବାସ, ଶ୍ରୀରାମ ନିବାସ, ସେ ନାଁକୁ ଯଦି କୌଣସି ଚୋର ତା ବାପା ନାଁରେ କରିଦେଉଥିଲା ତ ଆମେ କ'ଣ ସେ ନାଁଟାକୁ ବଳବତ୍ତ ରଖୁଥିଲେ କି? ଯେତେବେଳେ ଆମ ଘର ଆମ ଅକ୍ତିଆରକୁ ପୁଣି ଆସୁଥିଲା ଆମେ ସେ ନାଁ ବଦଳିକି ଆମ ଇଚ୍ଛା ଅନୁଯାୟୀ ନାଁ ରଖିଥିଲେ। ଯେଉଁଟାକୁ ପୁରୁଣା ଆମ ଜେଜେବାପା ଆମ ବାପାମାନେ ଯେଉଁମାନେ ଘର ତିଆରି କରିଥିଲେ ସେମାନେ ଯେଉଁ ନାଁ ଦେଇଥିଲେ ସେଇ ନାଁକୁ ନେଇକି ଆମେ ଚାଲିଥିଲେ। ସେମିତି ଭାରତର ନାଁ କୌଣସି ଅନାଦି କାଳରୁ ଭାରତ ରହିଆସିଛି, ଏଇଟା ସ୍ପଷ୍ଟ ପ୍ରମାଣିତ ହେଉଛି ଏଇ ପୁରୁଣାମାନଙ୍କ ଠାରୁ। ତେଣୁକରି ଆମେ ସମସ୍ତେ କ୍ଲିଅର ହେବା ଦରକାର ଯେ ଆକ୍ଚୁଆଲି ଭାରତର ନାଁ ଆଜିର ନୁହେଁ, କେଉଁ ଅନାଦି କାଳରୁ ଭାରତର ନାଁ ରହିଆସିଛି। ଇଣ୍ଡିଆ ନାଁ ଇଂରେଜମାନେ ଦେଇଛନ୍ତି, ତେଣୁକରି ଇଣ୍ଡିଆ ନାଁ ଛାଡ଼ି ଆମେ ଭାରତୀୟ ବୋଲି ଗର୍ବ କରିବା କଥା। ତ ଆପଣ ବିଭିନ୍ନ ପୌରାଣିକ ତଥ୍ୟ ଦେଲେ, ତ ଏଥିରୁ ଆମେ ଭାରତ ନାଁ କହିଲେ ଆମକୁ କେଉଁଠି ନା କେଉଁଠି ଗୌରବମୟ ଆମର ବିଭିନ୍ନ ଗାଥା ଅଛି। ତ କିନ୍ତୁ ଯଦି ଇଣ୍ଡିଆ କୁହାଯାଉଛି ତାହେଲେ ସମସ୍ୟା କ'ଣ ହେବ? ବର୍ତ୍ତମାନ ଲୋକମାନେ ତ ଆଧୁନିକ ଯୁଗକୁ ସମସ୍ତେ ଗ୍ରହଣ କଲେଣି, ତ ଇଣ୍ଡିଆ ଯଦି କୁହାଯାଉ ତାହେଲେ ସମସ୍ୟା କ'ଣ ହେଉଛି? ଦେଖନ୍ତୁ, ଯଦି ଦୁଇଟି ନାଁ ରହୁଛି ଏବଂ ଗୋଟେ ନାଁକୁ ମୁଁ ଯେମିତି ପୂର୍ବରୁ କହିଲି, ଗୋଟେ ନାଁ ବାହାର ଲୋକମାନେ ଆମକୁ ଦେଇଛନ୍ତି ତାଙ୍କ ସୁବିଧା ପାଇଁ, ଆମେ କାହିଁକି ସେ ନାଁରେ ବଞ୍ଚିବା? ଆମେ କେବେ, ଦେଖନ୍ତୁ ଯଦି ମୁଁ ପୂର୍ବରୁ ଯେଉଁ କଥାଟି କହିଲି, ଯଦି ଆମକୁ କିଏ ଜବରଦସ୍ତି ଆଣିକି ଆମ ଉପରେ କିଏ ଲଦି ଦେଇଛି ଗୋଟେ ଜିନିଷଟାକୁ, ଆମେ ସେ ବାହାରକୁ କେତେ ଦିନ ବୋହିକି ଚାଲିବା? ତେଣୁ ଆମର ଯେଉଁ ଐତିହ୍ୟ ପରମ୍ପରା ଅଛି ଯାହାକୁ ନେଇକି ଆମେ ଗର୍ବ କରୁଛେ, ସେ ନାଁରେ ଆମେ ବଞ୍ଚିବା ଆବଶ୍ୟକତା ଅଛି। ଯେଉଁ ନାଁ, ଯେମିତିକି ଆମେ ଯେତେବେଳେ ସ୍କୁଲରେ ଆଡ଼ମିସନ୍ କରୁଛେ, ଆମ ବାପା ମା ମାନେ ଦେଇଥିବା ନାଁ ଯେତେବେଳେ ସ୍କୁଲରେ ରେଜିଷ୍ଟ୍ରେସନ୍ କରାଯାଉଛି, ଆମେ ସେଇ ନାଁରେ ବଞ୍ଚୁ, ଆମ ସାର୍ଟିଫିକେଟ୍ରେ ଆମର ସବୁଥିରେ ସେଇ ନାଁଟି ରହୁଛି। ଇଏ ହେଉଛି ଭାରତ, ହେଉଛି ଆମର ପରିଚୟ, ଭାରତ ନିଶ୍ଚିନ୍ତ ଇଣ୍ଡିଆ ଆମ ପରିଚୟ ନୁହେଁ। ତ ଏଇ ଯେଉଁ କେଉଁଠୁ ଆରମ୍ଭ ହେଲା ଏଇ ଯେଉଁ ଇଣ୍ଡିଆ ବିଷୟ, ପୂର୍ବରୁ ତ ଆପଣ କିଛି ତଥ୍ୟ ଦେଲେ, ଯେତେବେଳେ ଆମ ଭାରତକୁ ନେଇକି ଆମର ଏତେ ଗୌରବମୟ ଗାଥା ଅଛି, ଆମ ବେଦ ପୁରାଣ ଶାସ୍ତ୍ରରେ ଏତେ ଭାରତକୁ ନେଇ କୁହାଯାଇଛି, ଚର୍ଚ୍ଚା କରାଯାଇଛି, ତେବେ ଏଇ ଯେଉଁ ଇଣ୍ଡିଆ ଶବ୍ଦକୁ ଭାରତୀୟମାନେ ଏତେ ସହଜରେ ଗ୍ରହଣ କରିବା କ'ଣ ଗୋଲାମୀ ମାନସିକତା ଥିଲା ନା ଆଉ କ'ଣ? ନିଶ୍ଚିନ୍ତ, ଯେତେବେଳେ କୁହାଯାଏ ଯେ ଯେସି ରାଜା ଓଷା ପ୍ରଜା, ଯେସା ରାଜା ଓଷା ପ୍ରଜା, ଅର୍ଥ କ'ଣ? ରାଜା ଯେମିତି ହେବ ପ୍ରଜାମାନେ ସେମିତି ହେବେ। ତ ଭାରତକୁ ଆମେ, ଭାରତର ଇତିହାସ ଯେଉଁମାନେ ପଢ଼ିଛନ୍ତି ଆମେ ସମସ୍ତେ ଜାଣିଥିବା ଯେ ଭାରତକୁ ବିଭିନ୍ନ ସମୟରେ ବିଭିନ୍ନ ଆକ୍ରମଣକାରୀମାନେ ଆସିଛନ୍ତି ଏବଂ ଭାରତକୁ ଶାସନ ମଧ୍ୟ କରୁଛନ୍ତି, କିନ୍ତୁ ଭାରତର ଅସ୍ତିତ୍ୱକୁ ସମ୍ପୂର୍ଣ୍ଣ ଭାବେ ସେମାନେ ଲୋପ କରିଦେଇ ପାରିନାହାନ୍ତି। ତା'ର କାରଣ ହେଉଛି ଭାରତର ଐତିହ୍ୟ, ସଂସ୍କୃତି, ପରମ୍ପରା ହେଉଛି ସ୍ୱତନ୍ତ୍ର। ତେଣୁକରି ଯେତେବେଳେ ଇଂରେଜମାନେ ଆସିଲେ ସେମାନେ ଜାଣିଲେ ଯେ ଭାରତକୁ ବହୁତ ଗୁଡ଼ିଏ ଶାସକମାନେ ଆସିଛନ୍ତି, ହେଲେ ଭାରତକୁ ପୂର୍ଣ୍ଣ ରୂପେ ପରାଧୀନତା କରିପାରିନାହାନ୍ତି, ପରାଧୀନ କରିପାରିନାହାନ୍ତି। ତା'ର କାରଣ କ'ଣ? ଭାରତର ଯେଉଁ ମୂଳ ସଂସ୍କୃତି ଅଛି, ଯେମିତି ବେଦ ପୁରାଣ ଜ୍ଞାନର କଥା ରହିଛି, ଏସବୁ ବିଷୟକୁ ସେମାନେ ତର୍ଜମା କରି ସେମାନେ ଆମ ମନରେ ତାଙ୍କ ଇଚ୍ଛା ଅନୁଯାୟୀ ଗୋଟେ ବିଚାରକୁ ଲଦି ଦେବା ପାଇଁ ଚେଷ୍ଟା କଲେ। ସେଥିପାଇଁ ମୂଳ ପ୍ରଥମ ଆଘାତ କଲେ ସେମାନେ ଆମ ଦେଶର ନାଁ ଉପରେ, ଯେ ଆମେ ଯେମିତି ସେ ନାଁଟାକୁ ଆଗ ଭୁଲି ଯାଉ, ସେଥିପାଇଁ ସେମାନେ ତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କ ସୁବିଧା ପାଇଁ ଇଣ୍ଡିଆ ନାଁଟା ରଖିଥିଲେ। ତେଣୁକରି ଆମେ ତା ଉପରକୁ ଯିବା କଥା ନୁହେଁ, ଆମେ ଆମ ମୂଳ ସଂସ୍କୃତି, ମୂଳ ପରମ୍ପରାକୁ ପୁନର୍ଜୀବିତ କରିବା ପାଇଁ ଆମେ ପୁଣି ସେ ଭାରତୀୟ ନାଁକୁ ନିଶ୍ଚିନ୍ତ ରୂପେ ଆପଣାଇ ନେବା ଦରକାର। ଯେତେବେଳେ ମୁଁ ଯେମିତି କହିଲି ପ୍ରଥମରୁ ଯେ ଇଣ୍ଡିଆ ନାଁଟାକୁ ସେମାନେ ବହୁତ ଦିନ ଧରି ଯେତେବେଳେ ଶାସନ କଲେ, ସବୁ ଜାଗାରେ ବ୍ୟବହାର କଲେ ସେ ନାଁଟାକୁ, ଧୀରେ ଧୀରେ ପରବର୍ତ୍ତୀ ପିଢ଼ି ଯେତେବେଳେ ଆସିଲା ତା ମୁଣ୍ଡରେ ମଧ୍ୟ ସେ କଥା ପୁରାଇ ଯାଇଥିଲା, ପୁସ୍ତକ ମାଧ୍ୟମରେ, ବିଭିନ୍ନ ପ୍ରକାର ଲିଟରେଚର୍ ମାଧ୍ୟମରେ ସେମାନେ ବହୁତ ଟେକ୍ନିକାଲି କାମ କଲେ ଇଂରେଜମାନେ, ଯେ ପ୍ରଥମତଃ ଭାରତୀୟ ମାନସିକତା ଭିତରେ ଆଗ ଇଣ୍ଡିଆ ନାଁଟା ମାନେ ଜବରଦସ୍ତି ଲଦି ଦିଆଯାଉ, ଏଇ ବିଭିନ୍ନ ପ୍ରକାର ଲିଟରେଚର୍, ବିଭିନ୍ନ ପ୍ରକାର ଏଜୁକେସନ୍ ସିଷ୍ଟମ୍ ମାଧ୍ୟମରେ। ତେଣୁକରି ଆମେ ସେଇଟାକୁ ହଟେଇବାର ବର୍ତ୍ତମାନ ଆବଶ୍ୟକତା ଅଛି। ବର୍ତ୍ତମାନ ଭାରତୀୟ ରାଜନୀତିରେ ଅନେକ ନାଁ ପରିବର୍ତ୍ତନ କରାଯାଉଛି, ତାକୁ କିଛି ଲୋକ ବିରୋଧ କରୁଛନ୍ତି, କିଛି ଲୋକ ଗ୍ରହଣ କରୁଛନ୍ତି। ଲୋକଙ୍କର ମତ ଏମିତି ବି ରହୁଛି, ନାହିଁ ଆମେ ଆମ ସଂସ୍କୃତି, ପରମ୍ପରା, ଐତିହ୍ୟ ସହିତ ଆମେ ଯୋଡ଼ି ହେବାକୁ ଚାହୁଁଛୁ। ଆଉ କିଛି ଲୋକ ଭିନ୍ନ ମାନସିକତାରେ ରହୁଛନ୍ତି, ସେମାନେ କହୁଛନ୍ତି ସେ ନାଁ ଫାଁ ଚେଞ୍ଜ କରିକି ଆମକୁ କିଛି ମିଳିବନି। ତ ସେ ଦୃଷ୍ଟିରୁ ଆପଣଙ୍କ ମତାମତ କ'ଣ ରହିବ? ଦେଖନ୍ତୁ, ଏପର୍ଯ୍ୟନ୍ତ ନାଁ ବଦଳିନି, କ'ଣ କିଛି ମିଳିଯାଇଛି କି? ପ୍ରଥମ କଥା ହେଉଛି ଏ ବିଷୟ କିଛି ମିଳିବା ନ ମିଳିବାର ନୁହଁ, ଏ ବିଷୟ ହେଉଛି ଗୌରବର କଥା, ଆମର ମୂଳ ନାଁକୁ ଆମେ ଫେରିଯିବାର କଥା। ଯେମିତି ମୁଁ ବାରମ୍ବାର କହିଆସିଛି ଯେ ଯେଉଁମାନେ ଏ ପ୍ରଶ୍ନ ଉଠାଉଛନ୍ତି ସେମାନେ ଆଗ ବୁଝିବା ଦରକାର, ସେମାନେ ପ୍ରକୃତ କଥାଟାକୁ ଜାଣିନାହାନ୍ତି। ସେମାନେ ଯଦି ମୁଁ ଯେଉଁ ପୁରାଣର କଥା କହିଲି, ଯଦି ସେସବୁକୁ ପଢ଼ନ୍ତେ, ସେସବୁ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତେ, ତାଙ୍କ ମନରେ ଭ୍ରାନ୍ତି ଧାରଣା ଆସନ୍ତା ନାହିଁ। ପ୍ରଥମତଃ ସେମାନେ ଆଗ ଆମ ମୂଳ ସଂସ୍କୃତି ବିଷୟରେ ବି ତାଙ୍କର ଜ୍ଞାନ ନାହିଁ, ଯଦି ମୂଳ ସଂସ୍କୃତି ବିଷୟରେ ଜ୍ଞାନ ଥାନ୍ତା ସେମାନେ ଏମିତି କଥା କହୁନଥାନ୍ତେ। ଇଏ ହେଉଛି ବଡ଼, ଆଜିର ଦିନରେ ଗୋଟେ ବଡ଼ ବିତର୍କର ବିଷୟ ଏଇଟା।
ଆମେ ସମସ୍ତେ ସେସବୁ ଜିନିଷକୁ ଜାଣିବାର ଆବଶ୍ୟକତା ଅଛି। ସାମ୍ବିଧାନିକ ବ୍ୟବସ୍ଥା ଭିତରେ ନାଁକୁ ପରିବର୍ତ୍ତନର ବିଷୟ କରାଯାଉଛି। ଭାରତର ନାଁ ଭାରତ ହିଁ ରହିବ, ଇଣ୍ଡିଆ ହେବନି, ତାକୁ ବି ବହୁତ ଲୋକ ବିରୋଧ କରୁଛନ୍ତି, ତା ଉପରେ ଆପଣ ମତାମତ? ଯେଉଁମାନେ ବିରୋଧ କରୁଛନ୍ତି ସେମାନେ ନିଜ ସ୍ୱାର୍ଥ ପାଇଁ ବିରୋଧ କରୁଛନ୍ତି, ଏହାଦ୍ୱାରା କୌଣସି ତାଙ୍କର ଯଥାର୍ଥତା ନାହିଁ। ସେମାନେ ଜାଣି ହିଁ ନିହାତି ଏସବୁ କଥା, କେବଳ ଗୋଟେ ବିରୋଧ କରିବା ଗୋଟେ ବାହାନା ତାଙ୍କୁ ଦରକାର। ସେମାନେ ବିରୋଧ କଲେ କୌଣସି ବିଷୟ ଆସିଗଲା, ଏମିତି ବି କିଛି ଲୋକ ଅଛନ୍ତି, କୌଣସି ବିଷୟ ଆସୁ ସେମାନଙ୍କର ମାନେ ଏଜେଣ୍ଡା ହିଁ ଆମେ ବିରୋଧ କରିବେ। ତାର ମୂଳ ଘଟଣା କ'ଣ, ତାର ବିଷୟ କ'ଣ, ସେସବୁ ବିଷୟକୁ ଜାଣିବା ଦରକାର ନାହିଁ। ଖାଲି ଗୋଟେ ଅଯଥା ବିତର୍କ କରି, ଅଯଥା ଯୁକ୍ତିତର୍କ କରି ଗୋଟେ ବିରୋଧ କରିବା ହେଉଛି ତାଙ୍କର ଅଭ୍ୟାସ, ନିଜର ସ୍ୱାର୍ଥ ପାଇଁ। କିଛି ସ୍ୱାର୍ଥ ନ୍ୟସ୍ତ ଗୋଷ୍ଠୀ ଭିତରେ ଆଜି ବି ଅଛନ୍ତି ଯେଉଁମାନେ ନିଜ ସ୍ୱାର୍ଥ ପାଇଁ ବଞ୍ଚୁଛନ୍ତି। କେବଳ ନିଜେ କେମିତି ବଞ୍ଚିବେ, ନିଜେ କେମିତି ଅଧିକରୁ ଅଧିକ ଇନକମ୍ କରିବେ ବିଭିନ୍ନ ଅନୈତିକ ଉପାୟରେ, ଏସବୁ ତାଙ୍କର ମାନସିକତା ରହୁଛି। ତେଣୁକରି ତାଙ୍କ କଥାକୁ ଆମେ ଏତେ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ। ଆମେ ଯେଉଁ ଆମ ଐତିହ୍ୟ ସଂସ୍କୃତି ଯେଉଁଟା ଅଛି ତାକୁ ନେଇ ଆମେ ଚାଲିବାର ଆବଶ୍ୟକତା ଅଛି, ଏବଂ ଆମେ ଏ ଜିନିଷଟାକୁ ସ୍ୱାଗତ କରୁଛୁ ଯେ ଭାରତର ଏତେ ଦିନ ସ୍ୱାଧୀନତା ପରେ ମଧ୍ୟ କେହି ଜଣେ ସରକାର, କେହି ଜଣେ ପ୍ରଧାନମନ୍ତ୍ରୀ ଏତେ ସାହସ କରୁଛନ୍ତି ଯେ ଏସବୁ କଥାକୁ ପରିବର୍ତ୍ତିତ କରି ଆମ ସଂସ୍କୃତିକୁ ଫେରାଇ ଆଣିବା ପାଇଁ। ଏଇଟା ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ସେଥିପାଇଁ ଧନ୍ୟବାଦ ମଧ୍ୟ ଦେଉଛୁ। ଆପଣଙ୍କ ଭିତରେ ରାଷ୍ଟ୍ରଭକ୍ତିର ଗୋଟେ ଭାବନା ଅଛି, ଆପଣ ବିଭିନ୍ନ ଜିଲ୍ଲା ଯାଇ ବୁଲି ବୁଲି ସମାଜ ସେବା କରୁଛନ୍ତି, ତ ଏଇଠି ଆପଣ କି ଆଉ ଗୋଟେ ଦିଗରେ ଆପଣ କାମ କରୁଛନ୍ତି, ଧର୍ମ ପାଇଁ କାମ କରୁଛନ୍ତି, ତ ଧର୍ମ ଆଉ ଜନ୍ମଭୂମି ରାଷ୍ଟ୍ର ଦୁଇଟା କେମିତି ପରିପୂରକ? ଦୁଇଟା ହେଉଛି ସମାନ କଥା ଯେ ରାଷ୍ଟ୍ର ସେବା ହିଁ ଗୋଟେ ଧର୍ମ। ରାଷ୍ଟ୍ର ସେବା ହିଁ ଯେଉଁମାନେ ରାଷ୍ଟ୍ର ଭିତରେ ରହୁଛନ୍ତି ଗୋଟେ ନାଗରିକ ହିସାବରେ, ଆମର ସେଇଟା ଗୋଟେ ଧର୍ମ। ଧର୍ମର ବିଭିନ୍ନ ବ୍ୟାଖ୍ୟା ରହିଛି, ଯେମିତି ପିତାପତି ପୁତ୍ରର ଯେଉଁ କର୍ତ୍ତବ୍ୟ ସେଇଟା ଧର୍ମ କୁହାଯାଏ, ଆମର ପୁତ୍ର ଧର୍ମ। ସେମିତି ଜନ୍ମଭୂମି ପାଇଁ ମଧ୍ୟ ଆମର ଗୋଟେ ଧର୍ମ ଅଛି, ଜନ୍ମଭୂମିର ସେବା କରିବା। ତ ଇଏ ମୁଁ ସେଇ ଦୃଷ୍ଟିରେ ଏହାକୁ ଦେଖେ। ଧର୍ମ କହିଲେ ଖାଲି ନୁହେଁ ଯେ ପୂଜା ପାଠ, ପୂଜା ପଦ୍ଧତି, ସେଇଟା ନୁହେଁ। ଧର୍ମ ଅନ୍ୟ ଅର୍ଥରେ କର୍ତ୍ତବ୍ୟ। କିନ୍ତୁ ହିନ୍ଦୁ ରାଷ୍ଟ୍ର ଯେତେବେଳେ ବିଷୟ ଆସୁଛି, କେଉଁଠି ନା କେଉଁଠି ପ୍ରଶ୍ନ ଆସୁଛି, ନାହିଁ ମୁସଲମାନ ଖ୍ରୀଷ୍ଟିଆନ ଏଠି ଅବହେଳିତ ହେବେ, ଏମିତି କିଛି ବିଷୟ? ସେମିତି କିଛି ନାହିଁ। ଦେଖନ୍ତୁ, ସାରା ପୃଥିବୀ ଇତିହାସକୁ ଆପଣ ଯଦି ପଢ଼ିବେ ତାହେଲେ ଆପଣ ଜାଣିବେ, ଯେତେବେଳେ ସାରା ପୃଥିବୀରେ ଲୋକମାନେ ପ୍ରତାଡ଼ିତ ହୋଇଛନ୍ତି, ବିତାଡ଼ିତ ହୋଇଛନ୍ତି, ନିଷ୍ପେଷିତ ହୋଇଛନ୍ତି, ସେମାନେ ଭାରତକୁ ଆସିଛନ୍ତି ଏବଂ ଭାରତକୁ ସ୍ୱାଗତ କରିଛି। ଆଉ ସେଇ ସବୁ ସମ୍ପ୍ରଦାୟମାନେ ଭାରତରେ ପ୍ରସ୍ଫୁଟିତ ହୋଇଛନ୍ତି ନିଜ ବିଚାର ସହିତ। ଭାରତ କେବେ କାହାର ତଣ୍ଟି ଚିପି ନାହିଁ, କାରଣ ବିଶ୍ୱ ଭାତୃତ୍ୱର କଥା ଭାରତ ହିଁ କହେ, ବସୁଦେବ କୁଟୁମ୍ବର କଥା ଭାରତ ହିଁ କହେ। କାହିଁକି? ତାର ମୂଳ କାରଣ ହେଉଛି ଯେ ଏଠି ଯେଉଁମାନେ ଅଧିବାସୀମାନେ ଅଛନ୍ତି ସେମାନେ ହେଲେ ହିନ୍ଦୁ। ସେମାନେ ଏଇସବୁ ବିଷୟଟାକୁ ଭଲ ଭାବରେ ବୁଝିଛନ୍ତି ଯେ ପ୍ରତ୍ୟେକ ଭିତରେ, ପ୍ରତ୍ୟେକ ଜନ ଭିତରେ ଈଶ୍ୱର ଦର୍ଶନ, ଏଇଟା ଆମ ହିନ୍ଦୁ ଦର୍ଶନ ହିଁ କହୁଛି। ତେଣୁ ଏ କଥାକୁ ଅଙ୍ଗାଙ୍ଗୀ ଭାବେ ସମସ୍ତେ ବୁଝିଛନ୍ତି, ଜାଣିଛନ୍ତି। ତେଣୁକରି ଯେଉଁମାନେ ଏଠିକି ଆସୁଛନ୍ତି ସେମାନେ ବଢ଼ିଛନ୍ତି, ସେମାନେ କେବେ କମି ନାହାନ୍ତି। ଦେଖନ୍ତୁ ଚାଇନାରେ ଆଜି ମୁସଲମାନମାନଙ୍କର ଅବସ୍ଥା କ'ଣ, ଆଜି ପାକିସ୍ତାନରେ ଖ୍ରୀଷ୍ଟିଆନମାନଙ୍କର, ବୌଦ୍ଧମାନଙ୍କର, ହିନ୍ଦୁମାନଙ୍କର ଅବସ୍ଥା କ'ଣ, ଅନ୍ୟ କଣ୍ଟ୍ରିରେ ଦେଖନ୍ତୁ ସେଠି ହିନ୍ଦୁମାନଙ୍କର ଅବସ୍ଥା କ'ଣ, କିନ୍ତୁ ଭାରତରେ ଆଜି ସମସ୍ତେ ବଢ଼ିଛନ୍ତି। ସମସ୍ତେ ନିଜ ନିଜ ବିଚାର, ନିଜ ନିଜ ମତ ପନ୍ଥକୁ ନେଇକି ସୁବିଧାରେ ବଞ୍ଚୁଛନ୍ତି, ଆରାମସେ ବଞ୍ଚୁଛନ୍ତି, କାହାର କୌଣସି ଅସୁବିଧା ହେଇ ନାହିଁ। ଯେଉଁମାନେ କହୁଛନ୍ତି ଏ କଥା, ସେମାନେ ଗୋଟେ ମିଛ ପ୍ରୋପାଗାଣ୍ଡା କରୁଛନ୍ତି। ତେଣୁକରି ଭାରତ ହିନ୍ଦୁ ରାଷ୍ଟ୍ର ହେଲେ ଏଥିରେ ତା'ର କ୍ଷତି ହେବ ନାହିଁ, ବରଂ ଅଧିକରୁ ଅଧିକ ଲାଭ ହେବ। ଆମେ ସେଟାକୁ ବୁଝିବାର ଆବଶ୍ୟକତା ଅଛି। ହିନ୍ଦୁମାନଙ୍କର ସୁରକ୍ଷା, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ପାଇଁ ଆପଣ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି, ଆଗାମୀ ଯୋଜନା କ'ଣ ଆପଣଙ୍କର? ଦେଖନ୍ତୁ, ମୋର ଯୋଜନା ସେମିତି କିଛି ନାହିଁ, କିନ୍ତୁ ଗୋଟିଏ ଲକ୍ଷ୍ୟ ଅଛି ଯେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମୁଁ ମାତୃଭୂମି ପାଇଁ କାମ କରିବି ଏବଂ ଏଇ ଯେଉଁ ଆମ ଧର୍ମ ସଂସ୍କୃତି ପରମ୍ପରା ପାଇଁ କାମ କରିବି। ଓଡ଼ିଶାରେ ହିନ୍ଦୁମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି କି ବର୍ତ୍ତମାନ? ଦେଖନ୍ତୁ, ଓଡ଼ିଶାରେ ହିନ୍ଦୁମାନେ ଯେଉଁ ସୁରକ୍ଷିତ ଅଛନ୍ତି ଯେଉଁ କଥା କହିଲେ, ଆଜି ମାନେ ପ୍ରକୃତ ଆମେ ଯଦି ଜାଣିବା ତାହେଲେ ବର୍ତ୍ତମାନ ହିନ୍ଦୁମାନଙ୍କ ଉପରେ ଧୀରେ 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 ଗୋଟେ ଷଡ଼ଯନ୍ତ୍ର ମାଧ୍ୟମରେ ହିନ୍ଦୁମାନଙ୍କୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଏବେ ଏଠି ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କୁ ଏ ଭିତରକୁ ପୁରେଇକି ଅବୈଧ ଭାବରେ ବିଭିନ୍ନ ଜାଗାରେ ତାଙ୍କୁ ଏଷ୍ଟାବ୍ଲିଶ୍ କରାହେଉଛି, ଯେଉଁଟାକି ହିନ୍ଦୁମାନଙ୍କ ପାଇଁ ବିପଦ ଅଛି ଆଗାମୀ ଦିନରେ। ଏଇଟା ଆମେ ବି ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଯେଉଁମାନେ ବାହାର କଣ୍ଟ୍ରିର ଲୋକମାନେ ଆସିକି ଏଠି ରହୁଛନ୍ତି, ସେମାନଙ୍କୁ ଆଧାର କାର୍ଡ଼, ଭୋଟର ଆଇ କାର୍ଡ଼ ଯୋଗାଇ ଦିଆଯାଉଛି, ସେମାନେ ଆମ ପ୍ରତି ବର୍ତ୍ତମାନ ଗୋଟେ ବଡ଼ ବିପଦ ହେଇ ଛିଡ଼ା ହେଇଛନ୍ତି। ଏଇଟାକୁ ପ୍ରତ୍ୟେକ ଓଡ଼ିଶାବାସୀ ଏବଂ ପ୍ରତ୍ୟେକ ଭାରତବାସୀ ବୁଝିବାର ଆବଶ୍ୟକତା ଅଛି। ବର୍ତ୍ତମାନ ଓଡ଼ିଶାରେ ଯେତେବେଳେ ହିନ୍ଦୁମାନଙ୍କର ବିଭିନ୍ନ ଶୋଭାଯାତ୍ରା ହେଉଛି, ତା ଉପରେ ଆକ୍ରମଣ ହେଉଛି, ଆଉ ଯେଉଁମାନେ ଆକ୍ରମଣ କରୁଛନ୍ତି ସେମାନେ ଅଲଗା ସମ୍ପ୍ରଦାୟରେ ରହୁଛନ୍ତି, ତ ଏଇ ଯେଉଁ ପୂର୍ବରୁ ଏଇ ପରିସ୍ଥିତି ନଥିଲା କି ହିନ୍ଦୁ ଶୋଭାଯାତ୍ରା ଉପରେ ଆକ୍ରମଣ, ଏଇ କିଛି ବର୍ଷ ହେଲା ଏସବୁ ହେଉଛି, ତା'ର କାରଣ କ'ଣ? ତା'ର ମୂଳ କାରଣ ହେଉଛି ସେଇଆ। ଏଠି ଦୁଇ ପ୍ରକାର ଜିନିଷ ଚାଲିଛି, ଗୋଟେ ହେଲା
ବାହାର ଦେଶରୁ ଯେଉଁ ଅନୁପ୍ରବେଶକାରୀମାନେ ଆସୁଛନ୍ତି, ଆଉ ଏଠିକାର ଥିବା କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଯେଉଁମାନେ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ସେମାନଙ୍କୁ ଏଠି ଯେଉଁ ଥଇଥାନ କରାଇବା, ତାଙ୍କୁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା, ତା ଫଳରେ ସେମାନଙ୍କର ମନୋବଳ ବଢ଼ୁଛି, ସେମାନେ ଏଠିକାର ମୂଳ ନିବାସୀ ଉପରେ ଆକ୍ରମଣ କରୁଛନ୍ତି ତାଙ୍କର ପ୍ରତିହାର ଜାହିର କରିବା ପାଇଁ। ତେଣୁକରି ହିନ୍ଦୁମାନଙ୍କର ବିଭିନ୍ନ ଶୋଭାଯାତ୍ରାରେ ଆକ୍ରମଣ ହେବାଟା ସ୍ୱାଭାବିକ କଥା, ତେଣୁ ସେମାନେ ବିଦେଶୀ, ସେମାନେ ଚାହିଁବେନି କେବେ ଆମେ ଏଠି ମାନେ ଭଲରେ ହିନ୍ଦୁ ଏଠି ବଞ୍ଚୁ, ସେମାନେ ଆମ ଭିତରେ ଭୟ ସୃଷ୍ଟି କରୁଛନ୍ତି ତାଙ୍କର ଆଧିପତ୍ୟ ବିସ୍ତାର କରିବା ପାଇଁ। ତେଣୁକରି ଆମେ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ଅଛି ଏ କ୍ଷେତ୍ରରେ। ଏମିତି ହୁଏନି କି ଓଡ଼ିଶା ରାଜନୀତିରେ ହିନ୍ଦୁତ୍ୱ ପାଇଁ ଚିନ୍ତା କରୁଥିବା ବା ହିନ୍ଦୁତ୍ୱ ପାଇଁ ବିଚାର କରୁଥିବା ନେତୃତ୍ୱମାନେ ଆଗ ଧାଡ଼ିକି ଆସୁନାହାନ୍ତି? ଯେଉଁମାନେ ଆସୁଛନ୍ତି ସେମାନେ ରାଜନୈତିକ ଉଦ୍ଦେଶ୍ୟରେ ଆସୁଛନ୍ତି, ସେଥିପାଇଁ ଆଜି ଓଡ଼ିଶାର ହିନ୍ଦୁମାନେ ଧୀରେ ଧୀରେ ଅସୁରକ୍ଷିତ ଆଡ଼କୁ ଯାଉଛନ୍ତି। ନିଶ୍ଚିନ୍ତ ଭାବେ କିଛି ଜଣ ଅଛନ୍ତି ସେମାନେ ସେତିକି ସୁଯୋଗ ପାଉନାହାନ୍ତି, କାରଣ ରାଜନୀତି ଆଜି ଗୋଟେ ପ୍ରକାର ଏମିତି ବ୍ୟବସ୍ଥା ହୋଇଯାଇଛି ଯେ ଏଇଟା ବେସିକାଲି କିଛି ଯେଉଁ ପ୍ରଭାବଶାଳୀ ଲୋକମାନେ ରହୁଛନ୍ତି ତାଙ୍କର ସୁବିଧା ଅନୁଯାୟୀ ସେମାନେ ସେଇ ଅନୁଯାୟୀ ଚଲାଉଛନ୍ତି। ଯେଉଁମାନେ ମୂଳ ବିଚାର ସହିତ ଅଛନ୍ତି, ଯେଉଁମାନେ ମାନେ ଏସବୁ ଉପରେ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ସେତିକି ସୁଯୋଗ ମିଳୁ। ସୁଯୋଗ ମିଳିଲେ ନିଶ୍ଚିନ୍ତ ୟାପରେ ପରିବର୍ତ୍ତନ ହେବ ଏବଂ ରାଜନୀତି ମଧ୍ୟ ବଦଳିବ। ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଆପଣ ଆଗକୁ ଏମିତି ହିନ୍ଦୁତ୍ୱର ପ୍ରଚାର ପାଇଁ, ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ନିଜର କାର୍ଯ୍ୟ ଜାରି ରଖନ୍ତୁ। ତେବେ ଆପଣମାନେ ବର୍ତ୍ତମାନ ଦେଖୁଥିଲେ କି ଆପଣଙ୍କୁ ଯେଉଁ ତଥ୍ୟ, ପୌରାଣିକ ତଥ୍ୟ ବି ଦିଆଗଲା, ଐତିହାସିକ ତଥ୍ୟ ଦେଲେ ଶ୍ରୀମାନ ସୁମନ୍ତ ଘଡ଼େଇ, ଆପଣଙ୍କୁ ବିଭିନ୍ନ ପ୍ରକାର ତଥ୍ୟ ଦେଲେ, ତେବେ ବିଚାର ଆପଣଙ୍କର, ଆପଣ ଏବେ ଭାରତ କହିବେ ନା ଇଣ୍ଡିଆ କହିବେ? ଯଦି ଆପଣଙ୍କର ନିଜର ନାଁକୁ ଆପଣ ଟ୍ରାନ୍ସଲେଟ୍ କରି ଅନ୍ୟ ଏକ ନାଁ ଦେଇପାରୁନାହାନ୍ତି, ତେବେ ଆମର ଦେଶର ନାଁକୁ ଆପଣ ବିକୃତ କାହିଁକି କରୁଛନ୍ତି? ତେଣୁ ଯଦି ଆପଣ ସତରେ ଜଣେ ରାଷ୍ଟ୍ରପ୍ରେମୀ, ଜଣେ ରାଷ୍ଟ୍ରଭକ୍ତ, ଆଜିଠୁ ମାଇ କଣ୍ଟ୍ରି ନେମ୍ ଇଜ୍ ଭାରତ କହିବେ, ଇଣ୍ଡିଆ ନୁହେଁ। ଧନ୍ୟବାଦ।